ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ମନକୁ କଣ୍ଟ୍ରୋଲ କରିବାକୁ ହେଲେ ଏହି ତିନୋଟି ମଧ୍ୟରୁ ଗୋଟିଏ ସାଧନା କରିବାକୁ ପଡ଼ିଥାଏ। କରିବା ଫଳରେ ମନ ଓ ଇନ୍ଦ୍ରିୟକୁ ଅତି ସହଜରେ କଣ୍ଟ୍ରୋଲ କରିବାକୁ ହୋଇଥାଏ। ସେଗୁଡ଼ିକ ହେଲା 1 ଜ୍ଞାନ ଯୋଗ, 2 କର୍ମ ଯୋଗ, 3 ହରେ କୃଷ୍ଣ ମହାମନ୍ତ୍ରକୁ ଜପ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କର୍ମଯୋଗ ସାଧନା କରିବାକୁ ଉପଦେଶ ଦେଇଥିଲେ। କଲିଯୁଗରେ ସବୁଠୁ ସହଜ ନିଷ୍ଠା ସାଧନା ହେଉଛି ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ଏହି ମହାମନ୍ତ୍ରକୁ ଯେତେ ପାରିବେ ସେତେ ଜପନ୍ତୁ ଆଉ ମନ ଓ ଇନ୍ଦ୍ରିୟକୁ ନିଜ ବଶରେ ରଖନ୍ତୁ। ହରେ କୃଷ୍ଣ।